କରୁଅଛୁ ନଷ୍ଟ। ମୋର ପୂର୍ବଠାରେ କାର୍ଯ୍ୟ ତୁ କଣ ଜାଣୁନାହୁ? ତୁ କଣ ମୁକ୍ତି ଚାହୁଁନାହୁ? মুক্তি ତୁ ପୂର୍ବ ଜନ୍ମରେ ଜଣେ ଦୈତ୍ୟ ଥିଲୁ। ଦେବତାଙ୍କ ଅଭିଶାପରେ ତୁ ଅସୁର ଜନ୍ମରେ ଧରିଛୁ। ଆଉ ଯଦି ମୁକ୍ତି ଚାହୁଁଛୁ ତୁହି, ତେବେ ଏ ବନସ୍ଥାରେ ପ୍ରଭୁ ରାମ, ଲକ୍ଷ୍ମଣ ଏବଂ ମାତା ସୀତା ଅଛନ୍ତି। ତାଙ୍କ ସଙ୍ଗେ ତୁ କରିଲେ ସମର ନିଶ୍ଚୟ ବୈଭୂତ ମୁକ୍ତି। ହଁ ହଁ, ନିଶ୍ଚୟ ବୈଭୂତ ମୁକ୍ତି। রাম লক্ষ্মণ সঙ্গে অনেক সমান লাভিনী মহা